ସବୁଠୁ ବଡ଼ ଖବର, କ'ଣ ପାଇଁ ଆରେଷ୍ଟ ହେଲେ ଅଲ୍ଲୁ ଅର୍ଜୁନ? ରେବତୀ ମୃତ୍ୟୁ ପଛରେ କ'ଣ ପୁଷ୍ପା ଦାୟୀ? ଆକ୍ଚୁଆଲି କ'ଣ ହେଇଥିଲା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପୁଷ୍ପା 2 ଫିଲ୍ମ, ଯାହା ପାଇଁ ସମ୍ପୂର୍ଣ୍ଣ ଭାରତରେ ମାରାମାରି ଚାଲିଛି। ଯେଉଁ ଦିନଠୁ ପୁଷ୍ପା 2 ରିଲିଜ୍ ହେଇଛି, ଦେଖିପାରୁଥିବେ 7 ଦିନ ମଧ୍ୟରେ ହିଁ 800 କୋଟିରୁ ବି ଅଧିକା କଲେକ୍ସନ କରିଛି, ଯାହା ଏକ ନୂଆ ରେକର୍ଡକୁ ସ୍ଥାପନା କରିଛି। ଏ ଫିଲ୍ମର ଲିଡ୍ ଆକ୍ଟର ଅଲ୍ଲୁ ଅର୍ଜୁନଙ୍କୁ ଡିସେମ୍ବର 13ରେ ଆରେଷ୍ଟ କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ, କ'ଣ ପାଇଁ ଆରେଷ୍ଟ ହେଲେ ଅଲ୍ଲୁ ଅର୍ଜୁନ? ଡିସେମ୍ବର 4, 2024, ଯେତେବେଳେ ପୁଷ୍ପା 2ର ପ୍ରିମିୟର ଆରମ୍ଭ ହେଉଥିଲା, ଏହି ସମୟରେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଫ୍ୟାନ୍ସଙ୍କ ମଧ୍ୟରେ ଯାଇ ଫିଲ୍ମ ଦେଖିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ସେଠାରେ ତାଙ୍କୁ ଦେଖିବା ପାଇଁ ବଡ଼ ଭିଡ଼ ଜୁଟିଥିଲା, କିନ୍ତୁ ଏ ଭିଡ଼ ଗୋଟେ ବଡ଼ ଦୁର୍ଘଟଣା ଘଟାଇଥିଲା। ଏହି ଭିଡ଼ ଭିତରେ 39 ବୟସୀୟ ଜଣେ ମହିଳା, ଯାହା ନାମ ରେବତୀ, ଏତେ ଭିଡ଼ ଥିବା ଯୋଗୁଁ ସେ ନିଶ୍ୱାସ ନ ନେଇପାରି ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପୁଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ଲୋକମାନେ ନାନା ପ୍ରକାର ପ୍ରତିକ୍ରିୟା କରିଛନ୍ତି, ଯାହାଦ୍ୱାରା ଫିଲ୍ମର ପ୍ରଡ୍ୟୁସରମାନଙ୍କୁ ଏବଂ ଅଲ୍ଲୁ ଅର୍ଜୁନଙ୍କୁ ବହୁତ ଅସୁବିଧା ସୃଷ୍ଟି କରିଛି। ଆପଣମାନଙ୍କୁ ଲାଗୁଥିବ, କାହିଁକି ରେବତୀ ମୃତ୍ୟୁ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଆରେଷ୍ଟ କରାଯାଇଛି? ଯଦି ଅଲ୍ଲୁ ଅର୍ଜୁନ ସେଦିନ ପ୍ରିମିୟର ଦେଖିବା ପୂର୍ବରୁ ପାଖ ପୋଲିସ ଷ୍ଟେସନ କିମ୍ବା ପୋଲିସ କର୍ମଚାରୀଙ୍କୁ ଜଣାଇ ଆସିଥାନ୍ତେ, ତାହେଲେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ଅଲ୍ଲୁ ଅର୍ଜୁନ କାହାକୁ ନ ଜଣାଇ ଆସିଥିବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଏହି ସମସ୍ୟା ପରେ ଅଲ୍ଲୁ ଅର୍ଜୁନ ଏକ ଭିଡ଼ିଓ ଜାରି କରିଥିଲେ ଓ ସେଥିରେ ସେ କହିଥିଲେ, ଭିକ୍ଟିମ୍ ପରିବାରକୁ ସେ ସହଯୋଗ କରିବେ ଏବଂ 25 ଲକ୍ଷ ଟଙ୍କା ଭିକ୍ଟିମଙ୍କ ପରିବାରକୁ ଦେବେ। Side నుంచి what we would like to say is that we want to tell you that we're emotionally there for you. మీకు ఏం కావాల్సిన, మీ మాకు కుదిరినంత శక్తిలో మీకు ఏ హెల్ప్ కావాలన్నా, ఎలా కావాలన్నా, we like to tell you that we like to be there for you, like to donate an amount of ₹25 lakhs. It's just as a goodwill gesture. అంటే ତାପରେ ବି ପୋଲିସ ଭାରତୀୟ ଧାରା 105 ଓ 118 ଅନୁସାରେ ମୁକଦ୍ଦମା ଦାଖଲ କରିଛି। ଆପଣମାନେ ତ ଜାଣିଥିବେ, ପୁଷ୍ପା କଭି ଝୁକେଗା ନାହିଁ। ଗିରଫ ପରେ ନାମପଲ୍ଲୀ କୋର୍ଟ 14 ଦିନିଆ ବିଚାର ବିଭାଗ ହାଜତକୁ ଅଲ୍ଲୁ ଅର୍ଜୁନଙ୍କୁ ପଠାଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ରେବତୀ ମୃତ୍ୟୁ ପଛରେ ଦାୟୀ କିଏ? କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ।